ମା ଆମେ ଆଲୋଚନା କରିବା ଚିରନ୍ତନୀ ବହିର ପୃଷ୍ଠା ଶହେ ତେୟାଳିଶ ବିଷୟବସ୍ତୁ ରହିଛି ଏକାଗ୍ରତା ଏକାଗ୍ରତା ମା ଲେଖୁଛନ୍ତି ମାଙ୍କୁ ପ୍ରଶ୍ନ କରାହେଇଛି ଏକାଗ୍ରତା କହିଲେ କଣ ବୁଝାଏ ମା ତାର ଉତ୍ତରରେ କହୁଛନ୍ତି ଚାରିଆଡ଼େ ବିକ୍ଷିପ୍ତ ହୋଇ ପଡ଼ିଥିବା ଚେତନାର ସୂତ୍ର ଗୁଡ଼ିକୁ ଗୋଟିଏ କେନ୍ଦ୍ରକୁ ବା ଗୋଟିଏ ଧାରଣାକୁ ଫେରାଇ ଆଣିବା ହିଁ ଏକାଗ୍ରତା ଯେଉଁମାନେ ପରିପୂର୍ଣ୍ଣ ଏକାଗ୍ରତା ଅର୍ଜନ କରିପାରିଛନ୍ତି ସେମାନେ ଯେଉଁ କାମ ହାତକୁ ନିଅନ୍ତି ସେଥିରେ ସଫଳତା ଅର୍ଜନ କରନ୍ତି ସେମାନେ ସର୍ବଦା ଦ୍ରୁତ ଅଗ୍ରଗତି କରିଥାନ୍ତି ଠିକ ମାଂସପେଶୀର ବିକାଶ ଭଳି ତୁମେ ଏହି ପ୍ରକାର ଏକାଗ୍ରତାର ବିକାଶ ମଧ୍ୟ କରିପାରିବ ଏହା ଶିକ୍ଷା କରିବାକୁ ତୁମେ ବିଭିନ୍ନ ପ୍ରକାରର ପଦ୍ଧତି ରକ୍ଷଣଶୀଳତା ବା ପ୍ରଣାଳୀ ଗ୍ରହଣ କରିପାର ଆଜି ଆମେ ଜାଣୁ ଉଦାହରଣ ସ୍ୱରୂପ ସବୁଠାରୁ ଦୟନୀୟ ଦୁର୍ବଳ ଲୋକଟିଏ ମଧ୍ୟ ଶୃଙ୍ଖଳା ଓ ସାଧନା ଦ୍ବାରା ଅନ୍ୟ ଯେକୌଣସି ଲୋକ ପରି ସବଳ ଓ ଦୃଢ ହୋଇପାରେ ପବନରେ ଆନ୍ଦୋଳିତ ହେଉଥିବା ଦୀପ ଶିଖାଟି ପରି ତୁମର ଚିତ୍ତ ଚଞ୍ଚଳ ଓ ଆନ୍ଦୋଳିତ ହେବା ଉଚିତ ନୁହେଁ ସଂକଳ୍ପ ଓ ଏକାଗ୍ରତାର କ୍ଷମତାକୁ ସାଧନା କରିବା ଉଚିତ ଏହା କେବଳ ଏକ ନିୟମିତ ପ୍ରଣାଳୀର ପ୍ରଶ୍ନ নিয়মিত অধ্যবসায় প্রশ্ন তুমি যদি ইচ্ছা করিব নিশ্চয় পারিব। কিন্তু এভি এক প্রশ্ন যদি তুমি মুন্ডু ঢুকিলা যে এসব কন দরকার তাহলে অসুবিধা আসি যায় এপরি ভাব আসলে সংকল্প দুর্বল হয়ে যায় জনে গোটি প্রকার চরিত্র বা প্রকৃতি নেই জন্ম হইছি এবং সে তা প্রকৃতি পরিবর্তন করি পারিব নাহি। ଏପରି ଏକ ଧାରଣା ନିଶ୍ଚୟ ନିର୍ବୋଧତା ଯେତେବେଳେ ମାଙ୍କୁ ପ୍ରଶ୍ନ କରାହେଇଛି ଏକାଗ୍ରତା କହିଲେ କଣ ବୁଝାଏ ମା ତାର ଉତ୍ତରରେ ଲେଖୁଛନ୍ତି ଚାରିଆଡେ ବିକ୍ଷିପ୍ତ ହୋଇପଡ଼ିଥିବା ଚେତନାର ସୂତ୍ର ଗୁଡ଼ିକୁ ଗୋଟିଏ କେନ୍ଦ୍ରକୁ ବା ଗୋଟିଏ ଧାରଣାକୁ ଫେରାଇ ଆଣିବା ହିଁ ଏକାଗ୍ରତା ଗତ ଆଲୋଚନାରେ ଆମେ ଏକାଗ୍ରତାର ଶକ୍ତି ସାମର୍ଥ୍ୟ ବା ଏକାଗ୍ରତାର ଶକ୍ତି କେତେ ବିଜୟ ହାସଲ ଆଣିପାରେ ଯେକୌଣସି କାର୍ଯ୍ୟରେ ସଫଳ ଆଣିଦେଇପାରେ ତଥାକଥିତ ଯଦି ଆମେ ସଫଳତା ବୋଲି ଭାବିବା ଆଣିଦେଇପାରେ ମା ସେଥିପାଇଁ ଲେଖିଥିଲେ ଯେ ଜଡ଼ ଭୌତିକ ବିକାଶ ପାଖରୁ ଆରମ୍ଭ କରି ଆଧ୍ୟାତ୍ମିକ ବିକାଶ ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟରେ ମଧ୍ୟ ଯଦି ଜଣେ ଏକାଗ୍ରତା ରଖେ ତେବେ ସେ ସେଥିରେ ଶୀର୍ଷରେ ପହଞ୍ଚିପାରେ ଜଣେ ଦକ୍ଷ କଳାକାର ହେଇପାରେ ଜଣେ ଦକ୍ଷ ବୈଜ୍ଞାନିକ ହେଇପାରେ ଜଣେ ଦକ୍ଷ ଛାତ୍ର ହେଇପାରେ ସର୍ବୋତ୍ତମ ଶବ୍ଦ ଗୁଡାକ ଥିଲା ମାଙ୍କର ସର୍ବୋତ୍ତମ କଳାକାର ସର୍ବୋତ୍ତମ ଚିତ୍ରକର ସର୍ବୋତ୍ତମ ଛାତ୍ର ହେଇପାରେ ତେଣୁ ଏକାଗ୍ରତାର ଶକ୍ତି ସାମର୍ଥ୍ୟ ବିଷୟରେ ଆମେ ଗତ ଗତ ଆଲୋଚନାରେ ସାରିଛନ୍ତି ଆଜି ମା କହୁଛନ୍ତି ଏକାଗ୍ରତା କହିଲେ କଣ ବୁଝାଏ ସେ ବିଷୟରେ ଆମେ ଏକାଗ୍ରତା ଆମର ଯଦି ଓଡ଼ିଆ ଶବ୍ଦ ଦେଖିବା ଏକ ଅଗ୍ର ତାମାନେ ଏକାଗ୍ରତା ଏକ ଅଗ୍ର ଏକାଗ୍ର ତେଣୁ ଏକାଗ୍ର ଶବ୍ଦରୁ ଆସିଲା ଏକାଗ୍ରତା ତେଣୁ ଆମର ବିକ୍ଷିପ୍ତ ହେଇ ପଡ଼ିଛି ଯେଉଁ ଚାରିଆଡ଼େ ଚେତନାର ସୂତ୍ର କଥା ମାୟ ଲେଖୁଛନ୍ତି ଆମେ ଜାଣିଛନ୍ତି ଚେତନା ଶବ୍ଦ ଚେତନା ବିଷୟ ଆଲୋଚନା ଅନେକ ଥର ହେଇଛି ଆମେ ବେଳେବେଳେ କହୁ ସିଏ ସଚେତନ ନାହିଁ ଅଚେତନ ହେଇଯାଇଛି ବା ଅଚେତ ହେଇପଡ଼ିଛି ଏସବୁ ଦୃଷ୍ଟିକୋଣରୁ ଯୋଉ ଅର୍ଥରେ କୁହାଯାଏ ତାର ଏକ ଗଭୀର ଅର୍ଥକୁ ଯଦି ଯିବା ଅଜ୍ଞତା ଆଉ ସଚେତନତା ଏ ଦିଟା ଭିତରେ ଫରକ ଯଦି ବୁଝିପାରିବା ତାହେଲେ ଚେତନାର ସୂତ୍ର ଗୁଡିକ କଣ ସେଗୁଡ଼ାକ ବୁଝିହବ ଅଜ୍ଞତା କହିଲେ ଆମେ ଏହା ବୁଝୁ ଆମ ଭିତରେ ପ୍ରତ୍ୟେକ ମନୁଷ୍ୟ ଭିତରେ ପ୍ରତ୍ୟେକ ଜୀବ ସକାଳ ଭିତରେ ଭଗବାନଙ୍କର ନିରନ୍ତର ଉପସ୍ଥିତି ରହିଛି ଭଗବାନ ସର୍ବଶକ୍ତିମାନ ସର୍ବସାମର୍ଥ୍ୟଯୁକ୍ତ ପ୍ରତ୍ୟେକଙ୍କ ଭିତରେ ସେ ସାମର୍ଥ୍ୟ ସେ ଶକ୍ତି ରହିଛି ସେ ନିଜକୁ ପରିପ୍ରକାଶ କରୁଛି ଯେଉଁ ମଣିଷ ଏ ସମ୍ବନ୍ଧରେ ଧାରଣା ନାହିଁ ଜ୍ଞାନ ନାହିଁ ସେ ଅଚେତନ ଯାହାର ଇଏ ଧାରଣା ରହିଛି ତା ଭିତରେ ଚେତନାର ପରିପ୍ରକାଶ ହେଇଛି ସେ ଜାଣିଛି ଜାଣୁଛି ଶୁଣିଛି ବୁଝୁଛି ଯେ ତା ଭିତରେ ସେଇ ସମସ୍ତ ସାମର୍ଥ୍ୟ ଯୁକ୍ତ ଶକ୍ତି ତା ଭିତରେ ରହିଛି ଯିଏ ନିଜକୁ ପରିପ୍ରକାଶ କରୁଛି ସେ ବିଷୟରେ ଯିଏ ଜାଣିଛି ସେ ହେଲା ଚେତନ ବା ସଚେତନ ସଚେତନର ଆମେ ଖାଲି ସଚେତନ କହିଦେଲେ ସେ ଯେ ପୂର୍ଣ୍ଣ ସଚେତନ ଏ ଶବ୍ଦ ବୁଝିବା ଭୁଲ ଧାରଣା ପୂର୍ଣ୍ଣ ସଚେତନ ନୁହଁ ଚେତନାରେ ସେଥିପାଇଁ ଭିନ୍ନ ଭିନ୍ନ ସ୍ତର ରହିଛି ଯେତିକି ଯେତିକି ଜାଣୁଛି ସେତିକି ସେତିକି ସଚେତନ ହେଇହି ଯାଉଛି ତେଣୁ ଚେତନାର ସୂତ୍ର ଗୁଡ଼ିକୁ ଗୋଟିଏ କେନ୍ଦ୍ରକୁ ବା ଗୋଟିଏ ଧାରଣାକୁ ଫେରାଇ ଆଣିବା ହିଁ ଏକାଗ୍ରତା ତେଣୁ ଅନେକ ବିଷୟରେ ଆମର ଧାରଣା ରହିଛି ବା ଆମେ କହିପାରିବା ସେ ବିଷୟରେ ଜ୍ଞାନ ରହିଛି ସେ ବିଷୟରେ ତଥ୍ୟ ରହିଛି ଅନୁସନ୍ଧାନ ଆମେ ଯୋଉ କରୁଛନ୍ତି ସବୁ ଜିନିଷ ଭିନ୍ନ ଭିନ୍ନ ଆଡ଼େ ଯୋଉ ରହିଛି ତାକୁ ଆମେ ଗୋଟାଏ କେନ୍ଦ୍ରକୁ ଫେରାଇ ଆଣିବା ଏଇ ବିଷୟରେ ଆମେ ସବୁବେଳେ କଥା ହଉଛୁ ଗୋଟାଏ କେନ୍ଦ୍ର କହିଲେ କଣ ବୁଝାଏ ଗୋଟାଏ କେନ୍ଦ୍ର ହଉଛି ଆମେ ଜାଣୁଛନ୍ତି ଆମର କେନ୍ଦ୍ର ସ୍ଥଳରେ ଯୋଉ ଅନ୍ତରାତ୍ମା ରହିଛନ୍ତି ଯିଏକି ଚୈତସ୍ୟତା ରୂପେ ଆମକୁ ପରିଚାଳିତ କରିବେ ତାରି ସାମର୍ଥ୍ୟ ପାଖରେ ତା ପାଖରେ ବା ତାକୁ କେନ୍ଦ୍ର କରି ଆମର ଦୈନନ୍ଦିନ ଜୀବନର ସମସ୍ତ କାର୍ଯ୍ୟକଳାପ ସମସ୍ତ ଚିନ୍ତା ସକଳ ସମସ୍ତ ଭାବନା ସକଳ ସମସ୍ତ ଅନୁଭୂତି ସକଳ ତାକୁ କେନ୍ଦ୍ର କରି ସଂଗଠିତ ହବା ଦରକାର ସେଇଥିପାଇଁ ସବୁବେଳେ ଆମେ ସେଇ କଥାଟି ଆଲୋଚନା କରି କରି ଆସୁଛନ୍ତି ବର୍ତ୍ତମାନ ଆମର ଯୋଉ ମନ ପରିଚାଳିତ ହଉଛି କେତେବେଳେ ପ୍ରାଣ ଦ୍ଵାରା ମନ ଶାସିତ ହଉଛି ତ କେତେବେଳେ ମନ ପ୍ରାଣ ଆଉ ଶରୀର ଉଭୟକୁ ଶାସନ କରୁଛି ତେଣୁ ମନର ଜ୍ଞାନ ତାର ସୀମିତତା ରହିଛି ତାକୁ କେନ୍ଦ୍ର କରି ତେଣୁ ସେଇ ଅନୁଭୂତି ସୀମିତ ଅନୁଭୂତି ସୀମିତ ଜ୍ଞାନକୁ କେନ୍ଦ୍ର କରି ଆମେ ଯେହେତୁ ପରିଚାଳିତ ହଉଛନ୍ତି ତେଣୁ ଆମ ଜୀବନରେ ଭୁଲ ଭଟକା ସମସ୍ୟା ଏସବୁ ଅଛି ତେଣୁ ଯିଏ ସବୁ ଜାଣିଛି ଯୋଉ ଚୈତଶତା ଜାଣିଛି ତାରି ଚତୁଃପାର୍ଶ୍ଵରେ ତାକୁ କେନ୍ଦ୍ର କରି ଆମର ଯେପରି ସବୁ ଧାରଣା ସବୁ କାର୍ଯ୍ୟ ସବୁ ଚିନ୍ତା ସକଳ ସବୁ ଭାବନା ସକଳ କେନ୍ଦ୍ରୀଭୂତ ହବ ସେଇଟାକୁ ଆମେ କହୁଛନ୍ତି ଏଠାରେ ଏକାଗ୍ରତା ବୋଲି ତେଣୁ ଏକାଗ୍ର ତାମାନେ ବର୍ତ୍ତମାନ ମୁଁ ଯୋଉ କାର୍ଯ୍ୟ କରୁଛି ବାଚ୍ୟକ୍ର କରୁଛି छुणुची लेखुची खाऊँच पिवी से शब्द गोटे आसे कस्मे वाय कापाई करा पड़ो जो चैत आविष्कार मोर समस्त कार्य सकल समस्त चिंता सकल समस्त अनुभूति सकल कर गढ़ी उठले आम एकाग्रता निज प्रस्तुत करें जापर ତେଣୁ ମା କହୁଛନ୍ତି ଯେଉଁମାନେ ପରିପୂର୍ଣ୍ଣ ଏକାଗ୍ରତା ଅର୍ଜନ କରିପାରିଛନ୍ତି ସେମାନେ ଯେଉଁ କାମ ହାତକୁ ନିଅନ୍ତି ସେଥିରେ ସଫଳତା ଅର୍ଜନ କରନ୍ତି ସେମାନେ ସର୍ବଦା ଦ୍ରୁତ ଅଗ୍ରଗତି କରିଥାନ୍ତି ଯେଉଁମାନେ ପରିପୂର୍ଣ୍ଣ ଏକାଗ୍ରତା ଅର୍ଜନ କରିପାରିଛନ୍ତି ସେମାନେ ଯେଉଁ କାମ ହାତକୁ ନିଅନ୍ତି ସେଥିରେ ସଫଳତା ଅର୍ଜନ କରନ୍ତି କାହିଁକି ଆମେ বৈজ্ঞানিক দৃষ্টিকোণ রি ভাবিবা ভাব আমার মন মুন চৈতন্য আমার রহলা যে এই কামটি মোটর দরকার আমি যেমন দেখভব থাক যেত পরীক্ষা পাখেই আসে কিংবা যেপর কি যদি যে বড় বয়স্ক ব্যক্তি যে গোটে ঘরে ঝিও বাঘর হচ্ছে সেতবে ঘরের মূরবি যে তা মুন্ডরে কেবল গোটি চিন্তা থাকে তা ঝিও বাঘর তো ঝিও বাঘরপাই কাহকু ডাকিব কি আসবে এ কাম কেমতে হব সে কাম কেমতে হব এ কামায় কি ফিট এই জিনিসটা কেউঠ আসব কেতে লোক আসবে কোন দরকার হব সে লোক আসব

সে যেত পরীক্ষা পাখে আসে সেতবে তা কিছু পশে না কেবল সেই বহি সেই পাঠ সে সময় যদি আপনার ডাকবে কোটি কি ভোজি ভাত যাওয়া সে ব্যস্ত হেবে নলে চলব না যোজি ভাত সে আগুন হুয়ে তো জিদি করুব তুমে গল মতো কেল না আসুক বিদ্যালয় কু এত দিন পরে গোটে যাই সেটিকি ଆଉ ତାଙ୍କ ଘରେ ବିବାହ ଘର ହେଲା ସମସ୍ତେ ଆସିଥିବେ ମୁଁ ଟିକେ ଯାଇଥାନ୍ତି ଗାଁକୁ କେବେ ଯାଇନାହିଁ ତମେ ମତେ ନନେଲ ମତେ ସ୍କୁଲକୁ ଛାଡ଼ିଦେଇ ତମେ ପଳେଇଲ କିନ୍ତୁ ସେଇ ବ୍ୟକ୍ତି ସେଇ ପିଲାଟିଏ ଯେତେ ପରୀକ୍ଷା ପାଖେ ଆସିଥିବ ଯଦି କୋଉଠି ଫଙ୍କସନ ଫଙ୍କସନ ଯଦି ହେଲା ବିରକ୍ତ ହେଇଯିବ ବ୍ୟସ୍ତ ହେଇଯିବ ବିବ୍ରତ ହେଇଯିବ କହିବ ନା ନା ମୁଁ ଯିବିନ ତମେ ଯାଉଛ ଯାଅ ତା ମୁଣ୍ଡରେ ଗୋଟେ ଯୋଉ ଜିନିଷଟି ଯୋଉ ଜିନିଷଟାକୁ ସିଏ ଗୁରୁତ୍ୱ ଦିଏ ଏଇଟା ଗୋଟେ ବଡ଼ କଥାରେ ଯୋଉ ଜିନିଷକୁ ଆମେ ଗୁରୁତ୍ୱ ଦିଅନ୍ତି ବୁଝନ୍ତି ଯେ ନା ଏଇଟା ହିଁ ମୋର ଦରକାର ତାରି ଉପରେ ଆମେ ଏକାଗ୍ର ହେଇଯାଉ ଏବଂ ଯୋଉମାନେ ତାକୁ କେନ୍ଦ୍ର କରି ତାଙ୍କର ସମସ୍ତ ଗତିବୃତ୍ତିକୁ ସେଇ ଏକମୁଖୀ କରିପାରନ୍ତି ସେମାନେ ପରିପୂର୍ଣ୍ଣ ଏକାଗ୍ରତା ଅର୍ଜନ କରିପାରିବେ ବା କରିପାରିଛନ୍ତି ବୋଲି ଜାଣିବ ଯଦି ସେ ପରିପୂର୍ଣ୍ଣ କାଗତା ଅର୍ଜନ ହେଇଗଲା ଏବେ ଆସିବା ବୈଜ୍ଞାନିକ ଦୃଷ୍ଟିକୋଣ ତାହେଲେ କ'ଣ ହେଲା ନା ଆମ ମୁଣ୍ଡ ଭିତରେ ବା ଆମ ଶରୀର ଭିତରେ ଯେଉଁ ସିଷ୍ଟମ୍ ଭଗବାନ ତିଆରି କରିଛନ୍ତି ଅନେକ ଗୁଡ଼ିଏ ହରମୋନ୍ ଆଉ ଏଞ୍ଜାଇମର କ୍ଷରଣ ହେଉଛି ପରିବହନ ହେଉଛି ଭିନ୍ନ ଭିନ୍ନ ଜାଗାକୁ ସିଏ ଯାଇକି ପହଞ୍ଚୁଛି କେଉଁଠି କିଏ ଷ୍ଟିମୁଲେଟ୍ ହେବ ଯେମିତି କଥାରେ କୁହନ୍ତି ଯଦି ଆମେ ହସିଲେ ତାହେଲେ ଆମ ମୁହଁଟି କେମିତି ଦେଖାଯାଏ আমি যদি মোটি আমি দেখা যায় কিনা সে সময় ভিন্ন ভিন্ন হরমোন ভিন্ন ভিন্ন তা ফলে আমার শারীরিক ঘটে সে প্রতিক্রিয়া ভিন্ন ভিন্ন রূপ নিদি হসুথে তাহলে অলগা প্রকার মুহ দেখো গোটা ঔজ্জ্বল্যপূর্ণ দেখা যাব যদি আপনার রাগু থ কুঞ্চিত দেখা যাব বেলা বেড়ে কুৎসিত বি দেখা যায় লাল পড়ে যায় এ হরমোনম সিক্রেসন সব ন্যাচুরা কতগুটে চালি কিন্তু যেতে যেতবে এক্র হয়ে যাচ্ছেন তো সি ব্রেন পাখানে বা আমার ভিতরে রয়েছে পিটুটারি গ্লান্ড হোক বা হাইপোথালামস গ্লাড হো যে হচ্ছে মাষ্ট গ্লান সি গোটি তাহলে টাস্ক এই কামটা তার সেই কাম দৃষ্টি রকি সি কো এনজাইম কো হরমোন সিক্রেসন হব সে ব্যবস্থা সে করি তো ଯଦି ଆମେ ପରିପୂର୍ଣ୍ଣ ଏକାଗ୍ରତା ଅର୍ଜନ କରିପାରିଲେ ତାହେଲେ ଆମ ଶରୀରର ସମସ୍ତ କ୍ଷରଣ ଯୁକ୍ତ ଯୋଉ ନିୟନ୍ତ୍ରଣ ଗୋଟାଏକୁ କେନ୍ଦ୍ର କରି ହେଇଗଲା ତାହେଲେ ସିଏ କଣ କରିବ ଆପଣ ଦେଖିବେ ଯେମିତି ଆମେ ଆ ପୂର୍ବରୁ କଥା ହଉଥିଲେ ଯୋଉ ବିଷୟକୁ ଆମେ ଗୁରୁତ୍ୱ ଦିଅନ୍ତି ସେଇ ବିଷୟ ମୋତେ ମୁଁ ତା ଉପରେ ଏକାଗ୍ର ହେଇପାରେ ଆପଣ ଦେଖିବେ ଆପଣ ଗୋଟେ ଜିନିଷ ବିଷୟରେ ମାନେ ଅତି ନିବିଷ୍ଟଚିତ ହେଇଯାଇଛନ୍ତି ଆପଣଙ୍କ ଆଗରେ ଗୋଟେ ବ୍ୟକ୍ତି ଆସି ଠିଆ ହେଇଛି କେତେ କଥା କହିସାରିଲେଣି ଆପଣଙ୍କର ନଜର ନଥିବ ସିଏ ଆପଣଙ୍କ ଆଗରେ ଆସି ଠିଆ ହେଇ କେତେ କଥା କହିସାରିଲେଣି କାହିଁକି ନା ଆପଣ ଗୋଟେ ଜାଗାରେ ନିବିଷ୍ଟ ଚିତ୍ତ ହେଇଯାଇଛନ୍ତି ଆପଣଙ୍କ ବେଳେବେଳେ ଲୋକ କଥା ହଉଥିବେ ଆପଣଙ୍କୁ ସେ କଥା ଶୁଭାଯିବ ନାହିଁ କିନ୍ତୁ ଯୋଉ କଥା ଉପରେ ଆପଣଙ୍କର କନସେଣ୍ଟ୍ରେସନ ଥିବ ବା ଆପଣଙ୍କର ଇଣ୍ଟରେଷ୍ଟ ଥିବ ଯଦି ସେଇ ଶବ୍ଦ ସେମାନେ ଉଚ୍ଚାରଣ କଲେ ତେବେ ଆପଣଙ୍କୁ ଶୁଭାଯାଏ এটা প্রায় জায়গার আপনি দেখবে সবু বেস্ট এগাম্পল হচ্ছে আপনার যাওতে যাওতে লোক কথা হোথ কি শুভিওনি কৌশি কারণ আপনার না যদি তা ভিতরে বাহারি পড়লা আপন ধড়ি পড়েও কো বিষয়ে কৌলি সাংসাঙে কিনা না প্রতি আমার না প্রত্যেক আমার ব্রেন রে গোটে টিমুলেশন রয়েছে তো সে শব্দটি যদি শুদেলা ধড়কি তার সবুযাক যেমি কিন্তু মুহ সে আড় ଜଣେ ଯେତେବେଳେ ପରିପୂର୍ଣ୍ଣ ଏକାଗ୍ରତା ହାସଲ କରେ ସେତେବେଳେ ଆମର ସମସ୍ତ ଗତିବୃତ୍ତି ସମସ୍ତ ଗତିବୃତ୍ତି ସେଇ ଅନୁସାରେ ନିଜକୁ ସଜାଡି ନିଅନ୍ତି ତେଣୁ ସଫଳତା ଅର୍ଜନ ହବ ନାହିଁ କେମିତି ସଫଳ ହିଁ ସଫଳ ହବ ଆଉ ଯେହେତୁ ଏକାଗ୍ରତ ହେଇଛି ତେଣୁ ସେମାନେ ଦ୍ରୁତ ଅଗ୍ରଗତି କରନ୍ତି କାହିଁକିନା ତା ବ୍ୟତିରକ ତାଙ୍କୁ ଆଉ କିଛି ଦେଖାଯାଇନାହିଁ ଏଇ ଏଇ ଏକ୍ଜାମ୍ପଲଟା ଆମେ ପ୍ରାୟତଃ ଶୁଣିଛନ୍ତି ଯେ ଅର୍ଜୁନ অন্ধারে সে দেখিলে যে মশাল লিভিগাল দেখলে যে আরামসে আরামে খাই খাইপার খাদ্য সিধা সুখ পাটিকি হি যাচ্ছে নাকরে পশু না সি ভাবলে অন্ধারে কী তীর চালনা করি হব না অন্ধারে কাহিকি তীর চালনা করি হব না ভিতরে যা সংকল্প শক্তি আসলা ତାକୁ ପରିପୂର୍ଣ୍ଣ କରିବା ପାଇଁ ସେ କଣ କଲେ ସେଇ କାମରେ ନିଜକୁ ନିବିଷ୍ଟ କରାଇଲେ ନା ମତେ ଏଇ କାମ କରିବାର ଅଛି ତାକୁ ଦେଖିକରି ଗୁରୁ ତାଙ୍କୁ ଅଧିକରୁ ଅଧିକ ସ୍ଥିର କେମିତି ଚଲେଇ ହବ ତାର ଯୋଉ ସାମର୍ଥ୍ୟ ରହିଛି ଅନ୍ଧାରରେ ଆମକୁ ଆଖିବୁଜି ଏପଟ ସେପଟ ଯୋଉ ଭିନ୍ନ ଭିନ୍ନ ରହିଛି ସବୁ ଯାକ ଜିନିଷ କେମିତି ହବ ତାକୁ ଶିଖେଇଲେ ତେଣୁ ତାଙ୍କ ସମସ୍ତଙ୍କୁ ଗୁରୁ ଦ୍ରୋଣ ନିଜେ ଏକା ଥିଲେ ସମସ୍ତଙ୍କୁ ସମାନ ଶିକ୍ଷା ଦଉଥିଲେ କିନ୍ତୁ ତା ଭିତରେ ତାଙ୍କର ଦ୍ରୁତ ଅଗ୍ରଗତି ହେଲା ତେଣୁ ଇଏ ଧନୁର୍ଦ୍ଧର ବିଶିଷ୍ଟ ଧନୁର୍ଦ୍ଧର ହେଇଗଲେ କାରଣ ତାଙ୍କ ଭିତରେ ଗୋଟିଏ ରହିଲା ଯେ ମତେ ଏଇ ଯୋଉ ଶିକ୍ଷା ରହିଛି ଏଇ ଶିକ୍ଷାରେ ଏକାଗ୍ର ଚିତ୍ତ ସହିତ ମତେ ଲାଗି ରହିବାକୁ ପଡିବ ତେଣୁ ସେ ଖାଇଲା ବେଳେ ବି ଭାବୁଛନ୍ତି କେମିତି ତୀର ଚଲେଇବେ କାମ କଲାବେଳେ ଭାବୁଛନ୍ତି ଯେ କେମିତି ଶବ୍ଦ कौठू शुणी से तीर चलने सब बे गोटे एकाग्रता एक कह भीतर जो धनुर्विद्या केमती पारंगम हमें परिपूर्ण एकाग्रता धीरे धीरे से प्रयास कले एकाग्रता शक्ति बढ़ीला धीरे धीरे परिपूर्ण है अग्रगति सब द्रुत हुए गोटे एग्जाम भी मिखुच्च क ঠিক মাংস বিকাশ ভালো তুমি এই প্রকার একাগ্রতার বিকাশ করে আসি গলা বর্তমান কোচ যা জিম যাতে বডি বেল্ডিং করতে সে কে আপনার তা উঠা মূল্য মানে প্রত্যেক দিন যেন জিনিস পত্র উঠাতে ଇଟା କାମ ହଉ ସିମେଣ୍ଟ କାମ ହଉ ବାଲି କାମ ହଉ ମାଟି କାମ ହଉ ସେମାନେ ସବୁଦିନ ଅଧିକ ଥର ଉଠାନ୍ତି ଅଧିକ ଓଜନର ଜିନିଷ ଉଠାନ୍ତି କିନ୍ତୁ ଯେଉଁ ସିକ୍ସ ପ୍ୟାକ୍ ତାଙ୍କର ବାହାରେ କାହିଁକି ମାଂସପେଶୀର ବିକାଶ ପାଇଁ ଗୋଟେ ପଦ୍ଧତି ରହିଛି ଗୋଟେ ଡିସିପ୍ଲିନ୍ ଆମେ କହିପାରିବା ଗୋଟେ ଡିସିପ୍ଲିନ୍ ରହିଛି ଗୋଟେ ପ୍ରଣାଳୀ ରହିଛି ସେଇ ପ୍ରଣାଳୀକୁ ଅବଲମ୍ବନ କରି ସେମାନେ କ'ଣ କରନ୍ତି ତାଙ୍କର ମାଂସ ପେଶୀକୁ ବୃଦ୍ଧି କରାନ୍ତି ତେଣୁ ସିକ୍ସ ପ୍ୟାକ୍ ବାହାରେ ସବୁ ତାଙ୍କର ଗୋଟେ ମାନେ କଣ ବଳିଷ୍ଠ ଚେହେରା ବେଳେ ଦେଖାଯାଏ ସେ ମା ଲେଖୁଛନ୍ତି ମାଂସପେଶୀର ବିକାଶ ଭଳି ତୁମେ ଯଦି ଚାହିଁବ ଏକାଗ୍ରତାର ମଧ୍ୟ ସେଇଭଳି ବିକାଶ ହବ ପୁଣି ଲେଖୁଛନ୍ତି କଣ ଏହା ଶିକ୍ଷା କରିବାକୁ ତୁମେ ବିଭିନ୍ନ ପ୍ରକାରର ପଦ୍ଧତି ରକ୍ଷଣଶୀଳତା ବା ପ୍ରଣାଳୀ ଗ୍ରହଣ କରିପାର ତେଣୁ ଯଦି ମାଂସପେଶୀ ବିକାଶ ହେଇପାରୁଛି एकाग्रता शक्ति मध्ये विकास ही पारिबो एकाग्रता रे सामर्थ्य मध्ये वृद्धि करा जाई पारिबो सेति पेई विभिन्न प्रकार पद्धती कर